চিন্ময় চির সুন্দর শ্রীমান শ্রী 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 সত্য নারায়ণ দেবঙ্ক ভক্তি প্রীতি অর্থে সর্বে বলন্তু আনন্দ একবার হরে হরে কল্যাণময়ী বিশ্ব ভারতী মা জগত জননী ঝঙ্কর বাসিনী শারদা দেবীଙ୍କ প্রীতি অর্থে মহাপ্রভু গোপালজীଙ୍କ প্রীতি অর্থে দক্ষিণকালীଙ୍କ প্রীতি অর্থে দেবদেব মহাদেব শঙ্কর ভগবানଙ୍କ প্রীতি অর্থে মম আরাধ্য মম বন্দে অবধূত গাদি ব্রহ্ম বাবা কুলমণিଙ୍କ প্রীতি অর্থে জগন্নাথ বলভদ্র সুভদ্রা সুদর্শন চতুর্ধামূর্তিଙ୍କ প্রীতি অর্থে সর্বে বলন্তু আনন্দ একবার হরে হরে উপস্থিত আবার বৃদ্ধ বনিতা মানকর বড় পণ্ডুশ্বর পালা অনুষ্ঠান সমস্ত সক্রিয় কর্মী মানকর মহাপ্রভু সত্যনারায়ণ সর্বস্মিকালে সর্বরিষ্ঠ কমন করি এই ভব্য অনুষ্ঠানকু দীর্ঘজীবী করিবা হুন্তু সর্বে বলন্তু আনন্দ একবার হরে হরে জনে মহাপ্রভু বারে দয়া স্থূলতম গজেন্দ্র বদনং লম্বুদরং সুন্দরং পশ্যম ননবদগন্ধন বুধ মধুপ ব্যালুড়গন্ধস্থলম দন্তাঘাতং বিদারিতারিরুধিরৈ সিন্ধুর সুধাকরং বন্দে ছলস্তুতা সুতম গণপতিং সিদ্ধিপ্রদ কামোদং त्रयंबकमहे सुगंधिं पुष्टिवर्धनं उर्वारूपमिव बंधनात् मृत्युमुख्यमामृतात् नमः शिवाय माता च शारदा देवी पिता च परमेश्वर साक्षात् कमला देवी माँ वाक्य देवी नमोस्तुते जबा कुसुम संकाश काश्यप महादिति सर्व पाप धूम प्रणतोस्मि दिवाकर ब्रह्मण्य देवाय गो ब्राह्मण्य हिताय हिताय कृष्णाय गोविंदाय नमो नमः सर्वदानंद कुंदाय निवासाय जगन्नाथाय भास्करे तथा भिन्न करतव्यम पंचदेव
ତମର କହିଲା ମୁଖଟା କାଳିଆ ଆଉ ଏ ଦେହଟା ନାଳିଆ ସାରା ଦୁନିଆକୁ ଛାନିଆ ସିଏ ହୀରା ଚଳେ କଳା ଦିଅ ବୋଲି ଖୁରି ପଡୁଅଛି କଳା କିବା କଳା କହିବ କିଏ କଳା ଦିଅ ଖୁରି ପଡୁଅଛି କଳା କିବା କଳା କହିବ କିଏ ଅଧା ଗଢାରୁ ଦିଅ କି ଦେବତା ଅଧା ଗଢାରୁ ଦିଅ କି ଦେବତା ନାରୀ କି ପୁରୁଷ ତାବର ଜଙ୍ଗମ କୀଟ ପତଙ୍ଗାଦି ସବୁଠାରେ ପୁରୀ ରହିଛି ତାବର ଜଙ୍ଗମ ପତଙ୍ଗାଦି ସବୁଠାରେ ପୁରୀ ରହିଛି କହରି ପାମର ହାରିଆ କମାର କହରି ପାମର ପାମର ହାରିଆ କୁମାର ସାରା ଦୁନିଆକୁ ଛାନିଆ ସିଏ ଦେଖିଛ କିଏ କହିଲା ଉଗ୍ର ତାରା ସୁରପାଣି ସୁଭଦ୍ରା ସାକ୍ଷାତ ଦକ୍ଷିଣ ସାକ୍ଷାତ ଦକ୍ଷିଣ କାଳିକା ପିଲାମାନେ ସାରେ ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ ସ୍ଥାନ ସଂରକ୍ଷଣ କରିନିଅ ଜାଗା ବାଛି ନିଅ ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାର ଆର୍ଯ୍ୟ ପବିତ୍ର ଗ୍ରାମ ବଡ଼ପଣ୍ଡୁଶ୍ୱରର ସାମ୍ବତ୍ସରିକ ମହା ମହୋତ୍ସବ ବିଦଗ୍ଧ କଳା ପାଲା କଳାର ଆଜି ହେଉଛି ଚତୁର୍ଥ ରଜନୀ ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଯାହା ହଉ ଆମର ଅପର ପକ୍ଷର ପାଲା ଗାୟକ ଲମ୍ବୋଦର ବାବୁ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରୁଥିଲେ 9:45 କଣ ଗୋଟେ ବିଷୟ ପକେଇଲେ ସାଲବେଗଙ୍କ କଥା ସାଲବେଗଙ୍କ ବାପା ହେଲେ ମୁସଲମାନ ଲାଲବେଗ ମା ହେଲେ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଏକ ସୁନ୍ଦରୀ ବିଧବା ବ୍ରାହ୍ମଣୀ ମା ବ୍ରାହ୍ମଣୀ ବାପା ହେଲେ ଆପଣଙ୍କର କିଏ ନା ମୁସଲମାନ ପୁଅ କେମିତି ଜଗନ୍ନାଥଙ୍କର ଭକ୍ତ ହେଲା ବାପା ହେଲେ ରାକ୍ଷସ ମା ହେଲେ ରାକ୍ଷସୀ କୟାଧୁ ହେଲେ ମା ବାପା ହେଲେ ହିରଣ୍ୟକଶିପୁ ସେ ପୁଅ ପ୍ରହ୍ଲାଦ କେମିତି ଭଗବାନ ବିଷ୍ଣୁଙ୍କ ଭକ୍ତ ହେଲା ବାବୁରେ କାହିଁକି କାରଣ ବାହାର ନ କଲେ ପାଲା ଭଲ ଲାଗେନି ତୁମେ ମତେ ପଚାରୁଛ ପୁଣି ଇଙ୍ଗିତ କରୁଛ ପାଳିଆଙ୍କ ଆଗରେ ଯୋଉ ନିଆଁରେ ରୋଷେଇ କରାଯାଏ ତାକୁ କୋଉ
ନିଆଁ କୁହାଯାଏ ବୈଷ୍ଣବାଗ୍ନି କହୁଛ। ବାସ୍ ଆରେ ବାହା ବେଦୀରେ ଯୋଉ ଅଗ୍ନି ସିଏ କୋଉ ଅଗ୍ନି? ଆଜ୍ଞା ଚତୁର୍ଥୀରେ ଯୋଉ ଅଗ୍ନି ସିଏ କୋଉ ଅଗ୍ନି? ଆଜ୍ଞା ମଣିଷ ମଲା ବେଳେ ପୋଡ଼ି ହୁଏ ସିଏ କୋଉ ଅଗ୍ନି? ଅଗ୍ନି ଆଜ୍ଞା ବ୍ରାହ୍ମଣ ପିଲାକୁ ଅଗ୍ନି ବିଷୟରେ ପଚାରିବ ନା? ତୁମର ଶିକ୍ଷକ ଜଣେ ତୁମର ଭାଷାଗତ ଜ୍ଞାନ ନାହିଁ, ମତେ ତୁମେ ସମାଲୋଚନା କରୁଛ, କହୁଛନ୍ତି କଉ ହଉଛି ଯାଉଛି। ପ୍ରତ୍ୟେକ ଜିଲ୍ଲାରେ ଭାଷା ଭିନ୍ନତା। ଆଜ୍ଞା ନୟାଗଡ଼ ଜିଲ୍ଲାର ଭାଷା ଯାହା ଜଗତସିଂହପୁରରେ ତା ନାହିଁ। ନା ଆପଣ ଯିବେ ଭିନ୍ନ ଭିନ୍ନ ଭାଷା ଭିନ୍ନ ଭିନ୍ନ ଜିଲ୍ଲାରେ, ଆଜ୍ଞା ଆଜ୍ଞା କିନ୍ତୁ ମନେ ରଖ ଜଗତସିଂହପୁର ଜିଲ୍ଲାରୁ ଓଡ଼ିଆ ଭାଷା ସୃଷ୍ଟି ପଦ୍ୟ ସାହିତ୍ୟର ଜନକ ଆପଣ ମାନଙ୍କର ଶୂଦ୍ରମୁନି ଶାରଳା ଦାସ, ଦାସ। ପଦ୍ୟ ସାହିତ୍ୟର ଜନକ ବ୍ୟାସକବି ଫକୀରମୋହନ ସେନାପତି। ସେନାପତି ହଁ ହଁ ଆଜି ଯୋଉ ଜଗନ୍ନାଥଙ୍କ ବିଷୟରେ ତୁମେ ଆଲୋଚନା କଲ, ଆଜ୍ଞା ଏ ବାବୁ ଆଜ୍ଞା ଆଜ୍ଞା ସେ ଜଗନ୍ନାଥଙ୍କ ବିଷୟରେ କହିବା। ହଁ ପଚାରିଛନ୍ତି ମନ୍ଦିର କିଏ ତିଆରି କରିଛନ୍ତି? ହଁ ଆଚ୍ଛା ତିଆରି କରିଛନ୍ତି ବାଲା ପଚାରିଛନ୍ତି ନା କରେଇଛନ୍ତି ବାଲା ପଚାରିଛନ୍ତି? କରିଛନ୍ତି ମାନେ କରେଇଛନ୍ତି କିଏ କହିନାହାନ୍ତି। ହଁ କୁହ କୁହ ସାଲବେଗର ମା ନା କଣ ଥିଲା ଆଗରୁ? ମା ନା କଣ? ହଁ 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 ଆଚ୍ଛା ହଉ ସବୁ କହିବା। ହଁ ଆଚ୍ଛା ମୁଁ କାଲି ଯୋଉ ପଚାରିଥିଲି, ଆଜ୍ଞା ବସନ୍ତୁ ଯେତିକି ମତେ ଜଣା ମୁଁ କହିବି। ଏପର୍ଯ୍ୟନ୍ତ ସତ୍ୟନାରାୟଣ କିଏ ହେଲା ନାହିଁ। କାଲି ଗୋଟେ ବ୍ୟାକରଣ କଥା ଗତ କଥା ପଚାରିଥିଲି, ଯେହେତୁ ସେ ପାଠ ପଢଉଛନ୍ତି ଚତୁର୍ଥ ପଞ୍ଚମ ପିଲାଙ୍କୁ ପଢଉଛନ୍ତି କି ଷଷ୍ଠ ସପ୍ତମ ପିଲାଙ୍କୁ ପଢଉଛନ୍ତି ମୁଁ ଜାଣିନି। ହେମହରିଣୀ ମୁଁ ପଚାରିଥିଲି ହେମ ହରିଣୀ, ପୁଣି ଧରୁ ଧରୁ କରୁ ମୃଗ ପଳାବନ୍ତି। ପର୍ଟିକୁଲାର ଗୋଟିଏ ପଦ ଉପରେ ଆପଣଙ୍କର ଯେ ବିଶ୍ୱନାଥ ଖୁଣ୍ଟିଆ ତାଙ୍କୁ କଣ ଶବ୍ଦ ସଂଯୋଜନା କରିବାର ଅଭାବ ପଡ଼ିଲା, ସେ ଲେଖିଲେ ହରିଣୀ ଏବଂ ମୃଗ ଦୁଇଟି ଲିଙ୍ଗ ପ୍ରୟୋଗ କଲେ। ଆଜ୍ଞା ତାର ଯଥାର୍ଥ ଅର୍ଥ କଣ ଆପଣଙ୍କୁ ମିଳିଛି କି ନାହିଁ ତା ମୁଁ ଜାଣେ ନା। ବାବା ଆଜ୍ଞା ମିଳିଛି? ଆଉ ମିଳି ନେଇ ତ ରଖିଛ କାହିଁ ତାଙ୍କୁ ବିଦା କରୁନା? ସେଇ ଯୋଉ ଆଜି 11ଟା ଯାଏ ଚଲଉଥିଲ, କାଲି ତ ସାର୍ ମତେ ଏମିତି ଘଣ୍ଟା ଦେଖଉଥିଲା, ଆଜି ସେ ସାର୍ କଣ ତାଙ୍କୁ ଘଣ୍ଟା ଦେଖେଇ ନାହାନ୍ତି? ମୋ କହିବାର ତାତ୍ପର୍ଯ୍ୟ ଜଗନ୍ନାଥ କିଏ? ହଁ ମୁଁ ଆପଣ ମାନଙ୍କ ଆଗରେ ଟିକେ ଆଗେଇ ନେଇଯାଏ କହିବି। ଜଗନ୍ନାଥ କାହାକୁ କହିବା? ସାଲବେଗ ତ କଳି ଯୁଗର କଥା, ଇଏ ଜଗନ୍ନାଥ ସତ୍ୟ ଯୁଗର ବାପା। ଜଗନ୍ନାଥଙ୍କୁ ରାମ ନମସ୍କାର କରନ୍ତି, କୃଷ୍ଣ ନମସ୍କାର କରନ୍ତି, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ। ଇଏ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନୁହଁ, ଇଏ 8 ନମ୍ବର ମନ୍ଦିର। ମନ୍ଦିର ମୋ କହିବାର ତାତ୍ପର୍ଯ୍ୟ ଜଗନ୍ନାଥ କିଏ? ଆଜ୍ଞା ଆଚ୍ଛା ଜଗନ୍ନାଥ କାଳିଆ ନା ଧଳା ନା ଗୋରା, ହଳଦିଆ ନା ନେଳିଆ? ସାରେ ଜଗନ୍ନାଥ କଳିଆ କାଳିଆ। ଜଗନ୍ନାଥ କାଳିଆ ନୁହଁ, ଧଳା ବି ନୁହଁ। ଜଗନ୍ନାଥ କେମିତି? କେମିତି? ଜଣେ ସନ୍ଥ ମହାତ୍ମ୍ୟ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଲେ। ଆଜ୍ଞା ଛତିଆ ମଠ ବାବାଜୀ ହରିଦାସ, ଆଜ୍ଞା ସିଏ ଜଗନ୍ନାଥଙ୍କ ନିକଟରେ ଗରୁଡ଼ ସ୍ତମ୍ଭ ସନ୍ନିକଟରେ ଯେତେବେଳେ ମହାପ୍ରଭୁ ବଳିଆର ଭୁଜ ଅନନ୍ତ ଗୁଣ ସମନ୍ୱିତ ପରମେଶ୍ୱର ଶ୍ରୀକ୍ଷେତ୍ର ମୌଡ଼ମଣି ଏ ପୁଅ କଣ ଯାତ୍ରାପାତି ଦେଖିଦେଲେ, ସିଏ ବିଚାର କଲେ, କହିଲେ ଆରେ ହେ ମୋ ଠାକୁରକୁ ତ ସମସ୍ତେ କହନ୍ତି କାଳିଆ ଠାକୁର, ବାସ୍ ଇଏ ତ କାଳିଆ ନୁହଁ, ଇଏ କେମିତି? କେମିତି? ଗୋଟିଏ ପଦ ଆଜି ପାଲା ଗୋଟାକ ଯାକ ଖାଲି ଭଜନ ଓ ଭଜନିଆ। ଏଇଠେ କଣ ତୁମେ ଜଣେ ଶିକ୍ଷକ, ତୁମର ଭାଷାଗତ ଜ୍ଞାନ ନାହିଁ, ଏଇଠେ କଣ? ଆଚ୍ଛା ସେ ଭୂମି ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ ସାକ୍ଷାତ ହୋଇଛି ସେ କଣ ପାଳମୋଚନରେ? ପାଳମୋଚନରେ ନା ଛଣ ମୋଚନରେ? ସତ ଦେଇକି ତୁମ ଜୀବନ କାହିଁକି ଏମିତି ହଉଛ? କହୁଛି କହୁଛି ପରିଷ୍କାର ହେଇଯିବ ଆମରି ସାଙ୍ଗରେ ପଡିଲେ। ଧନ୍ୟ ତୁ ନୃସିଂହ ହୋତା, ଧନ୍ୟ ତୁମେ ଶିଶିର ପାଡ଼ି। ଆଙ୍କ ସାଙ୍ଗରେ ପାଲା ଗାଇଲେ ବାପା ଅଡୁଆ, ଧୀରେ ଧୀରେ ଆଙ୍କ ସାଙ୍ଗରେ 10ଟା ପାଲା ଗାଇଲେ, ଆଉ ତାପର ବର୍ଷକୁ କେହି ଡାକିବେନି ମତେ। ଗୋଟିଏ ପଦ ଶୁଣନ୍ତୁ, ଜଗନ୍ନାଥ ପ୍ରକୃତରେ କାଳିଆ ନା ଧଳା? ଜଣେ ସନ୍ଥ ଦେଖିକି କହିଛନ୍ତି। ଆଜ୍ଞା ଆଜି କେବଳ ସେଇ ଜଗନ୍ନାଥଙ୍କ ଉପରେ କହିଲା, ଇଏ ମୁଖତା କାଳିଆ ଇଏ ସେଟିଂ ଅଲଗା। ଏ ବାବୁ ଆଜ୍ଞା
ଜଗନ୍ନାଥଙ୍କର ମୁହଁଟା ହଉଛି କାଳିଆ ଦେହ ଗୋରା। ଗୋରା ଆପଣ ମାନେ ଯେତିକି ଜ୍ଞାନୀ ବସିଛନ୍ତି ଆଜ୍ଞା ଆପଣଙ୍କ ମୁହଁ କଣ ଗୋରା ଆଉ ଦେହ କଣ କାଳିଆ ନା ଦେହ ଗୋରା ମୁହଁ କାଳିଆ? ନା ଆଜ୍ଞା ଆପଣଙ୍କ ମୁହଁ ଯାହା ଦେହ ତାହା ଏମିତି ଗଞ୍ଜି ପିନ୍ଧିଦେବେ ଟିକେ ଧଳାଳିଆ ଦେଖାଯିବ ହେଲେ ମୁହଁ ଯାହା ଦେହ ତାହା। ଜଗନ୍ନାଥଙ୍କ ମୁହଁ କାଳିଆ ଦେହ ଗୋରା। ଆଜ୍ଞା ଗୋଟେ ଲୋକର ମୁହଁ କଳା ହେଇଥିବ ଆଜ୍ଞା ଦେହ ଗୋରା ହେଇଥିବ ହେଇଥିବା ତାକୁ କାଳିଆ କହିବା ନା ତାକୁ ଗୋରା କହିବା ନା ତାକୁ କଣ କହିବା? ତାକୁ ଛଉ ଛଉକା କହିବା। ଅଧୈର୍ଯ୍ୟଟେ ତୁ ଶୁଣୁ ଛଉ ଛଉକା କଣ ବଳଦ ବସିଛି ଯେମିତି ସତିକି ଅନୁଷ୍ଠାନକୁ ଟଙ୍କା 5,000 ଦବ ଖରା ବେଳ ଯାକ ତାଙ୍କରି ଘରେ ପଇସିଛି ଅତି କଦର୍ଯ୍ୟ ତୁ ଘର ଭଙ୍ଗାଟା ପୁଅ। ଆଜ୍ଞା। ତାହେଲେ ଜଗନ୍ନାଥଙ୍କ ମୁହଁ କଳା ମଙ୍ଗଳା ଦେହ ଗୋରା। ଗୋରା। ପାଲା ବାଲା ଶୁଣ ସେ ଜଗନ୍ନାଥ କିଏ? କିଏ ଶୁଣ ପଞ୍ଚସଖା ଯୁଗର ସିଦ୍ଧ ସାଧକ ତତ୍ତ୍ୱବିତ୍ ଇହି ବଳରାମ ଦାସ। କୋଉଠି କହିଲେ କି କାଲି ଗୋଟେ କଥା କହିଲେ ପ୍ରଥମ ଦିନ ମତେ ହସ ମାରିଲା। କୋଉ କଥା କହିଲ? ସାରେ ଆଗମ ଭାବ ଜାଣେ ଯଶୋବନ୍ତ ନା ନିଗମ ଭାବ ଜାଣେ ଯଶୋବନ୍ତ? ଆଜ୍ଞା ନିଗମ ଭାବଟି ଆଉ ଆଗମ ଭାବ କଣ ତୁମେ କରୁଛ? ମୋ ଜାଣିବାରେ ତୁମର ଆଉ ଟିକେ ବୁଢା କାଳିଆ କାଟିଆ ପାଲା ବାଲା ବୋଧେ ତୁମେ। ଓ ନାଚ ହଉ ହଉ ଗୋଳମାଳ କରନା କିଛି କହିବା ଆବଶ୍ୟକ ନାହିଁ। ୟାଙ୍କୁ କହିଲେ କିଛି ମୂଲ୍ୟ ନାହିଁ ରେ ପୁଅ। ଏଇ ପୁଅ ଚାହାକୁ କାହିଁ ଚାହିଁଛୁ କଣ ଚାହା ପିଉନୁ? ଶୁଣୁ ଶୁଣୁ ଗୋଟିଏ ପଦ ଲେଖିଲେ ବଳରାମ ଦାସ ସେ ଜଗନ୍ନାଥ କିଏ? ମୋ ବାପା ଧନରେ ଆଜ୍ଞା କହିଲେ ଇଏ ଜଗନ୍ନାଥ ବୋଲି କୁଆର ପୂର୍ଣ୍ଣମୀ ସ୍ୱର ନୁହରେ ପ୍ରଭାତ ସାହୁ ଆୟକ କହିଲା ଇଏ ଜଗନ୍ନାଥ ବୋଲି ଯାହାକୁ କହି ଆପଣ ଜଗନ୍ନାଥ ବୋଲି ଯାହାକୁ କହୁଛନ୍ତି ସେ ଅଧେ ନାରୀ ଅଧେ ପୁରୁଷ। କିଏ କହିଲେ କଥା? ର ବଳରାମ ଦାସ କହିଲେ ଜଗନ୍ନାଥ ହେଲେ ଅଧେ ନାରୀ ଅଧେ ପୁରୁଷ। ର ଦୋଷ ମାରି କଣ ବାଡ଼ ପକାଇବୁ? ଭାରି ଦୋଷ ମାରି ଖୋଜେଇ ଦିଟା ଭାଇ 5 ଗୁଣ୍ଠୁ ବିଲ 2.5 ଗୁଣ୍ଠୁ ଲେଖା ବଣ୍ଟା ହେଇଛି। ଇଏ ଏପଟୁ ଆଣୁଛି ସେ ସେପଟୁ ଆଣୁଛି ସାପୁଟେ ସେ ଭେଡାରେ ଯିବ ଖାଲି ଦୋଷ ମାରି କହୁଛି। ମୁଁ ଯଦି ଲମ୍ବୋଦର ବାବୁଙ୍କୁ କହିବି ତୁମେ ଅଧେ ନାରୀ ଅଧେ ପୁରୁଷ ସେ ଚିଡ଼ିବେନି? ମତେ ଯଦି ସିଏ କହିବେ ତମେ ଚିଡ଼ିବ। କିନ୍ତୁ ଜଗନ୍ନାଥ ଯିଏ ସହସ୍ର ଶୀର୍ଷା ସହସ୍ରାକ୍ଷ ପୁରୁଷ ସର୍ବ ଉପରେ ତାଙ୍କୁ କେମିତି ବଳରାମ ଦାସ କହିଲେ ଅଧେ ନାରୀ ଅଧେ ପୁରୁଷ? ତୁ କହିବା କଥା ଦୋଷ ମାରି କୋଉଠି ବାଡ଼ ପକେଇବୁ? ଠିକ କଥା ପଚାରିଛୁ। ଯଦି ବଳରାମ ଦାସ କହିଲେ ଜଗନ୍ନାଥଙ୍କର ଉଭୟବ ଅଧେ ନାରୀ ଅଧେ ପୁରୁଷ ଏ ପୁଅ କାହିଁ କଣ ସେମିତି ନ କହିଲେ ହୁଅନ୍ତା ନାଇଁ? ନାରୀ କୋଉଠୁ କୋଉ ଯାଏ ପୁରୁଷ କୋଉଠୁ କୋଉଠି ଏତିକି ତ କହିଲେ ଗଲା। ଏଇ ହଉଛି ଠିକ କଥା। ଆଉ ଇଥୁରୁ ପଦା ସିଥୁରୁ ପଦା ସିଥୁରୁ ପଦା ଜଗନ୍ନାଥଙ୍କ ଶରୀରରୁ ଯଦି ଅଧେ ନାରୀ ଅଧେ ପୁରୁଷ କୋଉଠୁ କୋଉ ଯାଏ ନାରୀ କୋଉଠୁ କୋଉ ଯାଏ ପୁରୁଷ। ସାରମାନେ ଗଲେ ବଳରାମ ଦାସ ଆସିଲେ ଗ୍ରୀବାଣ ପ୍ରତିଭା ଅମ୍ଳାନ ପ୍ରତିଭା ଅଦ୍ୱୈତ ପ୍ରତିଭା ମୂର୍ଧନ୍ୟ ପ୍ରତିଭା ଆଷ୍ଟ୍ରୋଲୋଜି ପ୍ୟାମିସ୍ତ୍ରୀ ଭବିଷ୍ୟତକାର ନେମାଳ ମଠ ମହନ୍ତ ପଞ୍ଚସଖା ଯୁଗର ସିଦ୍ଧ ସାଧକ କଣ କହିଲେ ସେ? ଗୋଟିଏ ପଦ ଲେଖିଲେ ଆପଣ ମାନଙ୍କର ଆଉ ନିଶ ଟପି କଣ କରିବ? ଏଇଠି ବସେଇକି ସେ କରିବ। ବାପା କୋଉଠୁ କୋଉ ଯାଏ ବାଡ଼ ପକେଇବୁ ଜଗନ୍ନାଥଙ୍କର ଶରୀରରୁ ନାରୀ କୋଉଠୁ କୋଉ ଯାଏ ପୁରୁଷ? କହିଲା ଜଗତ ମତେ ଇଏ ଗାଉଣା ଶିଖଉଛନ୍ତି। ଚାଲିଗଲେଣି ପ୍ରଭାତ ସାହୁ। ମୁଁ ଗର୍ବ କରି କହୁନି ପ୍ରଭାତ ସାହୁ ଯଦି କହିଥାନ୍ତେ ସନା ଗୋସେଇ ଏମିତି ଗାଉଣା ମୁଁ ମାନିଥାନ୍ତି। ଗଗନ ମହାପାତ୍ର କହିଲେ ଚଳନ୍ତା। ଆଉ ତୁମର ତ ବିଲକୁଲ ଗାଁ ଘରକୁ ଯାଉନି ଏମିତି ଗାଇବୁ। ଭାଇନାର ରସ ନାହିଁ। ଏତେ ରସ ଅଛି ତୁମ କଉଡ଼ି ଖଣି ଯାଏ ଭଇଯିବ। କହିଲା ଜଗତ ରୂପରେ
ବାପା ଗହଳିଆ କରନା ନା ଆପଣ ମାନେ ଯେତିକି ବସିଛନ୍ତି ଆହ୍ଲାଦ ଦାନକାରୀ ଶ୍ରୋତା ଆଜ୍ଞା ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ ଜଗତ ଓ ନାଥ ଜଗନ୍ନାଥ ସେଇଆ ସେଇ ଢାଞ୍ଚା ତୁ ତାଙ୍କରି ସେ କହୁଛନ୍ତି ଜଗନ୍ନାଥ ତୁ ସେଇ ଜଗନ୍ନାଥ ତାଙ୍କରି ଭାଷାରେ ପଶୁଛି ଆଉ ଅଧିକ କଣ ଶିଖିବ ଯଦି ପାଲା ଗାୟକ ଜଣେ କହିବେ ଜଗନ୍ନାଥ ସେଟା ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ ସେ ଯୋଉ ନାଥ ହଉ ଜଗତ ହଉଛି ରାଧା ରାଧା ନାଥ ହଉଛି ହରି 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 କିଏ ଶିବ ବାପା କଣ ତୁ ପାଲା କଣ କରିବ ତୁ ହରି କହିଲେ କୃଷ୍ଣ କୃଷ୍ଣ ନା ରାଧା କହିଲେ ତ ଜାଣିଛନ୍ତି ବାସ୍ ଜଗତ ରାଧା ବା ହରି ହେଲେ କୃଷ୍ଣ ଶୁଣନ୍ତୁ ସାର୍ ହେଇ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା କୃଷ୍ଣଙ୍କର ମିଳନାତ୍ମକ ବିଗ୍ରହ ହେଲେ ଜଗନ୍ନାଥ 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 କାଳିଆ ହଁ କିନ୍ତୁ ଜଗନ୍ନାଥଙ୍କୁ ଜଣେ ଅଧେ ଧଳା କରିଦେଇଛି ସେ କିଏ ରାଧାରାଣୀ ଜଗନ୍ନାଥଙ୍କୁ କୋଳାଗ୍ରତ କରିଥିବାରୁ ଆଜ୍ଞା ଆଲିଙ୍ଗନ କରିଥିବାରୁ ଆହା। କୁଣ୍ଢେଇ ଧରିଥିବାରୁ ବେଶ। ରାଧାଙ୍କ ଗୋରା ଶରୀର ଜଗନ୍ନାଥଙ୍କ କାଳିଆ ଶରୀରକୁ ଘୋଡେଇ ଦେଇଛି ମୁଁ ଠିଆ ହେଇଛି ଆଜ୍ଞା। ତୁ ଯଦି ମତେ କୁଣ୍ଢେଇକି ଧରିବୁ ହଁ, ହଁ। ମୋ ଇଏ ନାଲ ପଞ୍ଜାବୀ ଦେଖାଯିବ ନା ଘୋଡେଇ ଦବ ଘୋଡେଇ ଦବ ସେଇପରି ଜଗନ୍ନାଥଙ୍କୁ ରାଧାରାଣୀ କୋଳାଗ୍ରତ କରିଛନ୍ତି ବାସ୍। ପ୍ରମାଣ ଖୋଜୁନୁ ହଁ କହୁନାହାନ୍ତି ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କଣ କହିଲେ ନେପାଳରୁ ଆସିଥିଲେ ସେ ବା କେତେ ବାଟରୁ ଶିବଙ୍କର ଦ୍ୱିତୀୟ ସ୍ୱରୂପ ଆଜ୍ଞା ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ ପଦ କହିଲେ କଣ କହିଲେ କଣ କହିଲେ ଜଗନ୍ନାଥଙ୍କୁ ରାଧାରାଣୀ କୋଳାଗ୍ରତ କରନ୍ତି କି ନାହିଁ ହଁ ଆଉ ଭଜନ ବୋଲିଲେ କଣ ହବ ତା ଭିତରୁ ପାଠ ଆଣିକିରି କହିଲେ ହବ ନା ଆଉ ଯେତେ ଓଡିଶାରେ ଗାୟକ ଅଛନ୍ତି ହଁ ଯାହା ପାଖରେ ପାଠ ଅଛି ସନାଦାସ ମାନିଛି ଆଜ୍ଞା 30 ରାତି ବିନା ବିଷୟରେ ଜଗନ୍ନାଥ ସଂସ୍କୃତି ଆଲୋଚନା କରିବେ ଶିଶିର ପାଢି ମାନିଛି ସନାଦାସ ମାନିଛି ଆଜ୍ଞା ସେମାନେ ମୋ ପ୍ରତିବାଦୀ ଆଉ ତୁମେ କଣ ଏଇଠି ଗୋଟେ ରାତି ହେଇଗଲା ଏ 5 ରାତି ହେଇଗଲା ଶଇଲା ଆଉ କଣ ତୁମ ସାଙ୍ଗରେ ଆମର ଭେଟ ଅଛି ଆଉ ନାହିଁ ଏ ପୁଅ ଆଜ୍ଞା। ଗଲା ପରମ ବ୍ରହ୍ମ ବିଦ୍ୟକୁ ବଳୟ